ଆଜି ଆମର ନୂଆହତା ପଞ୍ଚାୟତର ଯେଉଁ ପଦଯାତ୍ରା ହେଇଥିଲା, ଏହି ପଦଯାତ୍ରାରେ ଶହ ଶହ ଯୁବକ ବନ୍ଧୁମାନେ ସାମିଲ ହେଇଥିଲେ। ଇଏ ପଦଯାତ୍ରା ଗତ 11 ତାରିଖରୁ ଆପଣଙ୍କର ଭୋଗବେରିଣୀ ପଞ୍ଚାୟତ ଆଉ ବଳାମ ପ୍ରସାଦ ପଞ୍ଚାୟତ ଏବଂ ଆଜି ନୂଆହତା ପଞ୍ଚାୟତ, ଏଇ ଯେଉଁ ତିନିଟା ପଞ୍ଚାୟତରେ ଆମେ ଗାଁ ଗାଁ ବୁଲିଲୁ। ଏଠି ଗାଁ ଗୁଡ଼ିକରେ ନବୀନ ସରକାର ବିରୁଦ୍ଧରେ ଜନ ଆକ୍ରୋଶ ଏବଂ ଜନମେଳି ଆରମ୍ଭ ହୋଇଯାଇଛି। ଅନୁଗୁଳ ବିଧାନସଭାରେ ଏଠି ଗାଁରେ ଯେଉଁ ଗାଁ ଗୁଡ଼ିକ ଆମେ ଗଲୁ, ଏଠି ରାସ୍ତାଘାଟର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠି ଗାଁ ଗୁଡ଼ିକରେ ଯେଉଁ ସ୍କୁଲ ଅଛି, ଏଠି ଟିଚର ନାହାନ୍ତି, ଶିକ୍ଷକ ଏଠି ନାହାନ୍ତି। ଏବଂ ଆପଣଙ୍କର ଏଇ ଯେଉଁ ପାଣି ସମସ୍ୟା ଏଇ ଗାଁ ଗୁଡ଼ିକରେ ବହୁତ ଦେଖାଦେଇଛି, କାରଣ ପାଣି ପାଇଁ ଏଠିକାର ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇ ସ୍କୁଲରେ, ବିଦ୍ୟାଳୟ ଗୁଡ଼ିକରେ ଟିଚର ନା ନଥିବା ସତ୍ତ୍ୱେ ପିଲାମାନେ ପାଠ ପଢ଼ିବା ଲାଗି ବଞ୍ଚିତ ରହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ଏଠିକାର ଲୋକାଲ ଯେଉଁମାନେ ଅଛନ୍ତି, ସ୍ଥାନୀୟ ବିଜେଡ଼ିର ନେତାମାନେ, ସରପଞ୍ଚ ଠାରୁ ଆରମ୍ଭ କରି ଏଠିକାର ବିଧାୟକ, ଏଠି ମୁଁ କହିବି ଯେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ବିଜେଡ଼ିର, ସେ ଗାଁ ଗୁଡ଼ିକ ପ୍ରତି ଆଖି ବୁଜି ଦେଇଛନ୍ତି। ଗାଁ ଗୁଡ଼ିକ ସମସ୍ୟା ଉପରେ ଜମା ସେ ଅବଗତ ନାହାନ୍ତି। ଆଜି ଯେତେବେଳେ ଆମେ ଗାଁ ଗୁଡ଼ିକରେ ପଦଯାତ୍ରା, ଜନପରାମର୍ଶ ପଦଯାତ୍ରାରେ ବୁଲିଲୁ, ଗାଁର ଜନସାଧାରଣ ଅଭିଯୋଗ କଲେ, ଏଠି 19 ବର୍ଷର ନବୀନ ସରକାର ଚାଲିଛି ଆଉ ଅନୁଗୁଳ ବିଧାନସଭାରେ ସ୍ଥାନୀୟ ବିଧାୟକ ପ୍ରାୟ ଦୁଇ ତିନି ଥର ଏଠି ଜିତି ସାରିଲେଣି ଏବଂ ଗାଁ ଗୁଡ଼ିକ ସେ ଆଖି ବୁଜି ଦେଇଛନ୍ତି। ସେ ତାଙ୍କର ନିଜ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଆଜି ସ୍ଥାନୀୟ ବିଧାୟକଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ଏ ଅଞ୍ଚଳରେ ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା, ଶିକ୍ଷକ ସମସ୍ୟା ଏବଂ ତହସିଲର ସମସ୍ୟା ଏବଂ ଥାନାର ସମସ୍ୟା, ଇଏ ଯେଉଁ ସମସ୍ୟା ରହିଛି, ଏଠି ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ଏଠି ବେକାରୀ ଯୁବକମାନେ ନିଯୁକ୍ତି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି 19 ବର୍ଷର ଶାସନରେ, ନବୀନ ପଟ୍ଟନାୟକଙ୍କ ସରକାରରେ। ଏବଂ ବେକାରୀ ଯୁବକମାନେ ଏଇ ବିଧାନସଭା ଅଞ୍ଚଳରେ ଗାଁ ଗୁଡ଼ିକରେ ମାନେ ବହୁତ ପରିମାଣରେ ଆପଣମାନେ ଆମେ ଦେଖିବାକୁ ପାଇଲୁ। ଏବଂ ଆଜି ମୁଁ ସ୍ଥାନୀୟ ବିଧାୟକଙ୍କୁ ପ୍ରଶ୍ନ କରୁଛି, ଏଇ ଯେଉଁ ସମସ୍ୟା ଆପଣମାନଙ୍କ ଆଗରେ ମୁଁ ଉଠେଇଲି, ସେ ବିଧାନସଭାରେ ଅନୁଗୁଳ ବିଧାନସଭାର ସମସ୍ୟା ଉପରେ କେତେଥର ବିଧାନସଭାରେ କୋଶ୍ଚିନ୍ କରିଛନ୍ତି, ତାର ଉତ୍ତର ଦେବେ ସେ ଜନସାଧାରଣଙ୍କୁ। ଏବଂ ଏଠିକାର ଜିଲ୍ଲାର ବରପୁତ୍ର, ଜିଲ୍ଲାର ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏ ଜିଲ୍ଲାରେ ଯେଉଁ ଗାଁକୁ ଆମେ ଯାଇଛୁ, ଉଜ୍ଜଲା ଗ୍ୟାସ୍ର ବିତରଣ କରାହେଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସ୍ଥାନୀୟ ବିଜେଡ଼ି ନେତାମାନେ ହଡ଼ପ କରିଛନ୍ତି। ଯାହାକୁ ଦେବା କଥା ତାକୁ ନ ଦେଇ, ଯେଉଁମାନେ ହକ୍ ପାଇବାର ତାଙ୍କୁ ସେମାନେ ଦେଇନାହାନ୍ତି, ଯେଉଁମାନେ ପାଇବାର ନୁହେଁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି। କେବଳ ଏଠି ବିଧାନସଭାରେ ସକ୍ସେସ୍ ହେଇଛି ଉଜ୍ଜଲା ଗ୍ୟାସ୍ ଯୋଜନା ଏବଂ ବାକି ଯାହା ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କର ଇଲେକ୍ଟ୍ରିକର ଯେଉଁ ଯୋଜନା ଅଛି କେନ୍ଦ୍ର ସରକାରଙ୍କର, ସେ ଯୋଜନା ମଧ୍ୟ ଏଠି ଫେଲ୍ ହେଇଛି। ଏବଂ ଆଗାମୀ ଦିନରେ ଯାହା ଆମେ ବୁଲିଲୁ, ଯାହା ଆମେ ଅନୁଭବ କଲୁ, ଆମ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ଯୁବକ ସାମିଲ ହେଉଛନ୍ତି, ଗୁରୁଜନ ମଣ୍ଡଳୀ ସାମିଲ ହେଉଛନ୍ତି ଏବଂ 2019ରେ ଅନୁଗୁଳ ବିଧାନସଭାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଏଠି ଯିଏ ଭାରତୀୟ ଜନତା ପାର୍ଟିର ବିଧାନସଭାରେ କ୍ୟାଣ୍ଡିଡେଟ୍ ହେବେ, ସେ ବିପୁଳ ଭୋଟରେ ବିଜୟ ଲାଭ କରିବେ। ଏବଂ ଜନସାଧାରଣଙ୍କର ମତ, ଜନସାଧାରଣ ଆଜି ଆକ୍ରୋଶ, ଜନମତ ଆଜି ପରିବର୍ତ୍ତନ ହେବାକୁ ଚାହୁଁଛି। ଜନମତ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ଯେ ଅନୁଗୁଳ ବିଧାନସଭାରେ ପରିବର୍ତ୍ତନ ଦରକାର। ତେଣୁ ମୁଁ ଆଶା କରୁଛି, ଯେଉଁ ଜନସାଧାରଣମାନଙ୍କର ଉତ୍ସାହ ଅଛି ଯେ 2019ରେ ନିଶ୍ଚିତ ଭାବରେ ଅନୁଗୁଳ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ ହେବେ।